19 ବର୍ଷର କମ୍ କ୍ରିକେଟ୍ ବିଶ୍ୱକପ୍ 2022 6 ରିଜର୍ଭ ଖେଳାଳିଙ୍କୁ ୱେଷ୍ଟଇଣ୍ଡିଜ୍ ପଠାଇଲା ବିସିସିଆଇ। ଖେଳାଳିମାନେ ହେଉଛନ୍ତି ଅଭିଷେକ ପାରୋଲ, ଉଦୟ ଶରନ, ରିଷିତ ରେଡ୍ଡି, ଅଂଶ ଗୋସାଇଁ ଏବଂ ପିଏମ୍ ସିଂ ରାଠୋର। ଏହି ଖେଳାଳିମାନେ ତ୍ରିନିଦାଦ ରହୁଥିବା ଭାରତୀୟ ଖେଳାଳିଙ୍କ ସହିତ ଯୋଗଦେବେ। ପୂର୍ବରୁ ଅଧିନାୟକ ୟଶ୍ ଧୁଲା, ଉପ ଅଧିନାୟକ ଏସ୍କେ ରସିଦ୍ଙ୍କୁ ମିଶାଇ 6 ଭାରତୀୟ ଖେଳାଳି କୋଭିଡ୍ ପଜିଟିଭ୍ ହୋଇ ଦଳରୁ ବାଦ୍ ପଡ଼ିଛନ୍ତି। ଆଜି ନିଜ ଗ୍ରୁପ୍ର ଶେଷ ମ୍ୟାଚ୍ରେ ଉଗାଣ୍ଡାକୁ ଭେଟିବ ଭାରତ।